ଆଜି ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ବାହାରି ଯାଇଥିଲି ମନ୍ଦିର। ଯେହେତୁ ଆଜି ସୋମବାର, ବ୍ରତ ଥିଲା ମୋର। ସେଠି ନନା ମୋର ପୂଜା କରିଦେଇଥିଲେ। ପୂଜା ସାରିବା ପରେ ମୁଁ ଟିକେ ପ୍ରଭୁ ଶ୍ରୀ ହନୁମାନ ମନ୍ଦିର ଆଉ ଜଗତର ନାଥ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଇଥିଲି ଆଉ ଆପଣମାନଙ୍କୁ ବି ଦର୍ଶନ କରାଇ ଦେଇଥିଲି। ମନ୍ଦିରରୁ ଆସି ମୁଁ ମୋ ରୁମ୍ରେ ଠାକୁର ପୂଜା କରିଦେଇଥିଲି। ଏଠି କିଛି କାମ ପାଇଁ ବାହାରକୁ ଆସିଯାଇଥିଲି। ବାହାରୁ ଆସିଲା ପରେ ମୁଁ ଏଇ ଛୋଟ ଝିଅ ସହିତ କିଛି ସମୟ ବିତେଇଥିଲି। ମୋତେ ଛୋଟ ଛୁଆଙ୍କ ସହିତ ଖେଳିବାକୁ ଭାରି ଭଲ ଲାଗେ, କାରଣ ମୋର କେହି ବି ସେମିତି ବେଷ୍ଟ ଫ୍ରେଣ୍ଡ ନାହାନ୍ତି। ମୁଁ ଯେତେବେଳେ ଗାଁକୁ ଯାଏ, ଏଇ ଛୋଟ ଛୁଆଙ୍କ ସହିତ ସବୁବେଳେ ବୁଲେ ଆଉ ଖେଳେ। ଏବେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଆସିଯାଇଥିଲି ସନ୍ଧ୍ୟା ଦେବାକୁ। ଏଇଠି ମୁଁ ଭଗବାନଙ୍କର କିଛି ବହି ପଢ଼ି ଦେଇଥିଲି ଆଉ ସନ୍ଧ୍ୟା ଦେଇ ଦେଇଥିଲି, ଜପ ମଧ୍ୟ କରିଦେଇଥିଲି। ଏବେ ଆସିଯାଇଥିଲା ସେଇ ସମୟ। ଦିନସାରା ଖାଇନଥିଲି, ଯେହେତୁ ମୋର ବ୍ରତ ଥିଲା। ତ ଏବେ ମୁଁ କିଛି ଶାଗୁ ପଣା କରିଦେଇଥିଲି। ଓ କି ଶାନ୍ତି! ରହିଲି, ଜୟ ଜଗନ୍ନାଥ।